ନମସ୍କାର, ଆରାଧନାସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆରାଧନା ଆଜି ଆପଣଙ୍କ ସହିତ ଗରମ ମସଲା ପାଉଡ଼ରର ରେସିପି ସେୟାର କରିବି। ବାହାରର ଗରମ ମସଲା ପାଉଡ଼ରଠୁ ଏଇ ଗରମ ମସଲା ପାଉଡ଼ରର ଫ୍ଲେଭର ବହୁତ ଅଧିକା। ଯଦି ଆପଣଙ୍କୁ ମୋ ରେସିପି ଗୁଡ଼ିକ ଭଲ ଲାଗୁଛି, ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ଫ୍ରେଣ୍ଡ କିମ୍ବା ଫ୍ୟାମିଲି ମେମ୍ବରଙ୍କ ସହିତ ଫେସବୁକ୍ କିମ୍ବା ହ୍ୱାଟ୍ସଆପ୍ରେ ଏହାକୁ ସେୟାର କରନ୍ତୁ। ଯଦି ଆପଣ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା କି ମୁଁ ଆଗକୁ ଅପଲୋଡ଼ କରୁଥିବା ସବୁ ନ୍ୟୁ ଭିଡ଼ିଓଜର ନୋଟିଫିକେସନ୍ ଆପଣଙ୍କୁ ପ୍ରଥମେ ମିଳିଯିବ। ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ମୁଁ ଏଇଠି ଗୋଟା ମସଲା କ'ଣ କ'ଣ ନେଇଛି, ପ୍ରଥମେ ଆପଣଙ୍କୁ କହିଦେଉଛି। ମୁଁ ଏଇଠି ରଖିଛି ଡାଲଚିନି, ଲବଙ୍ଗ, ଗୋଲମରିଚ, ଜାଭିତ୍ରୀ ବା ଜାଇତ୍ରୀ, ଅନାସୀ ଫୁଲକୁ ମୁଁ ଖଣ୍ଡ ଖଣ୍ଡ କରିନେଇଛି। ତା ଛଡ଼ା 7ରୁ 8ଟା ବଡ଼ ଅଳେଇଚ ରଖିଛି, ଆଉ ଗୁଜୁରାତି କିଛି ରଖିଛି, ତେଜପତ୍ର, ଜାଇଫଳ ଆଉ କିଛି କଳା ଜିରା ନେଇଛି। ଏବେ ଆମେ ମସଲା ବନେଇବା ଷ୍ଟାର୍ଟ କରିବା, ତେଣୁ ନେକ୍ସଟ ଷ୍ଟେପକୁ ଯିବା। ମସଲା ବନେଇବା ପାଇଁ ମୁଁ ଗ୍ୟାସରେ ଗୋଟେ କଡ଼େଇ ବସେଇ ନେଇଛି। କଡ଼େଇରେ ପ୍ରଥମେ ଆମେ 10ରୁ 15 ଖଣ୍ଡ ହେବ ଡାଲଚିନିକୁ ଆଡ଼୍ କରିଦେବା, 7ରୁ 8ଟା ବଡ଼ ଅଳେଇଚ, 7ରୁ 8ଟା ଚକ୍ରି ଫୁଲ ବା ଯେଉଁଟାକୁ ଅନାସୀ ଫୁଲ କହନ୍ତି, ତାକୁ ମୁଁ ଏଠି ଛୋଟ ଛୋଟ ଖଣ୍ଡ କରିନେଇଛି, ଲବଙ୍ଗ 2ଟା ଟେବୁଲ ସ୍ପୁନ୍, ଗୋଲମରିଚ 2ଟା ଟେବୁଲ ସ୍ପୁନ୍, 25ରୁ 30ଟା ଗୁଜୁରାତି ଆଉ 7ରୁ 8ଟା ତେଜପତ୍ର ପକାଇଦେବା। ତାପରେ ଆମେ ଏସବୁକୁ ଜଷ୍ଟ ଗୋଟେ ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଫ୍ରାଏ କରିନେବା। ଆପଣ ଚାହିଁଲେ ଆକୁ ମାଇକ୍ରୋୱେଭ୍ରେ ଗୋଟେ ମିନିଟ୍ ପାଇଁ ମଧ୍ୟ ଗରମ କରିକି ତାପରେ ଗ୍ରାଇଣ୍ଡ କରିପାରିବେ, କିମ୍ବା ଖରାରେ ମଧ୍ୟ ଆପଣ 20 25 ମିନିଟ୍ ରଖିନିଅନ୍ତୁ, ଯାହାଦ୍ୱାରା କି ଏଇଟା ଟିକେ ଉଷୁମ ହେଇଯିବ, ତାପରେ ମଧ୍ୟ ଆପଣ ଗ୍ରାଇଣ୍ଡ କରିପାରିବେ, କିମ୍ବା ଆପଣ ଏମିତି କଡ଼େଇରେ ଭାଜିକି ମଧ୍ୟ ଗ୍ରାଇଣ୍ଡ କରିପାରିବେ। ଏଇଟା ଟିକେ ଭାଜି ହେଇଗଲାଣି। ନେକ୍ସଟ ଆମେ ଏଥିରେ ଗୋଟେ ଜାଇଫଳ, ଗୋଟେ ଟେବୁଲ ସ୍ପୁନ୍ ଜିରା, ମୁଁ ଏଠି କଳା ଜିରା ନେଇଛି, ଆପଣ ନର୍ମାଲ ଜିରା ମଧ୍ୟ ୟୁଜ୍ କରିପାରିବେ, ଆଉ 2ଟା ଟି ସ୍ପୁନ୍ ଜାଭିତ୍ରୀ ପକାଇଦେବା। ତାପରେ ୟାକୁ ଆଉ ଗୋଟେ ମିନିଟ୍ ପାଇଁ ଫ୍ରାଏ କରିଦେବା। ଆକୁ ବେଶୀ ଫ୍ରାଏ କରିବା ଦରକାର ନାହିଁ, ଏଇଟା କେବଳ ଉଷୁମ ହେବା ଦରକାର। ଏଇ ଭିତରୁ ଯଦି ଆପଣଙ୍କୁ କୌଣସି ଗୋଟେ 2ଟା ଇନଗ୍ରିଡ଼ିଏଣ୍ଟ ଆଭେଲେବୁଲ୍ ନ ହେଉଛି, ତେବେ ଆପଣ ସ୍କିପ୍ କରିନିଅନ୍ତୁ। ଏଇଠି ଏଇଟା ଫ୍ରାଏ ହେଇଗଲାଣି। ଏବେ ଆମେ ଗ୍ୟାସ୍ ଅଫ୍ କରିଦେବା ଆଉ ଆକୁ ତଳକୁ ଓହ୍ଲେଇଦେବା। ଜାଇଫଳକୁ ହେମଦସ୍ତାରେ କୁଟିକି ଆମେ ଖଣ୍ଡ ଖଣ୍ଡ କରିନେବା, କାହିଁକି ନା ଗ୍ରାଇଣ୍ଡ କଲାବେଳେ ଏଇଟା ଗ୍ରାଇଣ୍ଡ ହେଇପାରିବନି। ବେଳେବେଳେ ଡାଲଚିନିରେ ମଧ୍ୟ ବଡ଼ ବଡ଼ ଖଣ୍ଡ ଡାଲଚିନି ଆସିଯାଏ, ତାକୁ ମଧ୍ୟ ଆପଣ ଆଡ଼୍ କରନ୍ତୁନି, ନହେଲେ ଗ୍ରାଇଣ୍ଡ କଲାବେଳେ ପ୍ରୋବ୍ଲେମ୍ ହେବ। କିମ୍ବା ଯେଉଁଟା ବଡ଼ ବଡ଼ ଖଣ୍ଡ ଅଛି, ଆମେ ତାକୁ ହାତରେ ଭାଙ୍ଗିକି ଛୋଟ ଛୋଟ ଖଣ୍ଡ କରିନେବା। ତାପରେ ଆମେ ଆକୁ ଗ୍ରାଇଣ୍ଡର ଜାର୍କୁ ସିଫ୍ଟ କରିଦେବା। ମୁଁ ଏଇଠି ସିଫ୍ଟ କରିନେଇଛି। ଏବେ ଆମେ ଆକୁ ଗ୍ରାଇଣ୍ଡ କରିକି ଆର ଗୋଟେ ଫାଇନ୍ ପାଉଡ଼ର ପ୍ରିପେୟାର କରିଦେବା। ଏଇଠି ଆମର ଗରମ ମସଲା ପାଉଡ଼ର ବନିକି ରେଡ଼ି ହେଇଯାଇଛି। ମୁଁ ଆକୁ ଗୋଟେ ପ୍ଲେଟ୍କୁ ବାହାର କରିନେଉଛି। ଏତିକି ଗରମ ମସଲା ପ୍ରାୟ 150 ଗ୍ରାମ ହେବ। ଆକୁ ଆପଣ 2 ମାସ ପର୍ଯ୍ୟନ୍ତ ୟୁଜ୍ କରିପାରିବେ। ଆକୁ ଆପଣ ଗୋଟେ ଏୟାର ଟାଇଟ୍ କଣ୍ଟେନରରେ ରଖିକି ଷ୍ଟୋର୍ କରିନିଅନ୍ତୁ, ଆଉ ଏଇଟା 6 ମାସ ପର୍ଯ୍ୟନ୍ତ ଏମିତିକା ଫ୍ରେଶ୍ ରହିପାରିବ। ଗରମ ମସଲା ବନେଇବା ପାଇଁ ଆପଣ ଯାହା ବି ଜିନିଷ ୟୁଜ୍ କରୁଛନ୍ତି, ଯେମିତି ଗ୍ରାଇଣ୍ଡର, ଚାମଚ, ପ୍ଲେଟ୍, ସବୁ ଜିନିଷ ଶୁଖିଲା ରହିବା ଦରକାର, ଯାହାଦ୍ୱାରା କି ଏଇଟା ବହୁତ ଦିନ ପର୍ଯ୍ୟନ୍ତ ଫ୍ରେଶ୍ ରହିପାରିବ, ଜଲ୍ଦି ଖରାପ ହେବନି। ଏଇ ଗରମ ମସଲାକୁ ଆପଣ ଭେଜ୍ ହେଉ ବା ନନ୍ ଭେଜ୍ ହେଉ, ଗ୍ରେଭି ବାଲା ତରକାରୀ, ବିରିୟାନୀ, ଡାଲମା ସବୁଥିରେ ୟୁଜ୍ କରିପାରିବେ। ବାହାରର ଗରମ ମସଲା ଯଦି ଆପଣ ଗୋଟେ ଚାମଚ ୟୁଜ୍ କରୁଛନ୍ତି, ତାହେଲେ ଏଇଟା ଅଧା ଚାମଚ ୟୁଜ୍ କରନ୍ତୁ, କିମ୍ବା ତାଠୁ ଟିକେ କମ୍ ମଧ୍ୟ ୟୁଜ୍ କରିପାରିବେ। ଆର ଫ୍ଲେଭର ବହୁତ ବଢ଼ିଆ। ଆକୁ ଯଦି ଆମେ 100 ମାର୍କ ଦେବା, ତେବେ ବାହାରର ଗରମ ମସଲା 20 ଟୁ 30 ମାର୍କ ପାଇବ। ତା ମାନେ ଆପଣ ଜାଣିପାରୁଛନ୍ତି ଏଇଟା କେତେ ଫ୍ଲେଭରଫୁଲ୍। ଆପଣ ଥରଟେ ଟ୍ରାଏ କରନ୍ତୁ ଆଉ ଆପଣଙ୍କ ଏକ୍ସପିରିଏନ୍ସ କେମିତି ରହିଲା, ମୋ ସହିତ କମେଣ୍ଟ ବକ୍ସରେ କମେଣ୍ଟ କରିକି ସେୟାର କରନ୍ତୁ। ଆପଣଙ୍କ ସ୍କ୍ରିନ୍ ତଳେ ରେଡ୍ କଲର୍ର ଯେଉଁ ସବସ୍କ୍ରାଇବ୍ ଲେଖା ହେଇଛି, ତାକୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ। ପୁଣି ଦେଖା ହେବ ଗୋଟେ ନ୍ୟୁ ରେସିପି ସହିତ। Thank you.